ସାହାଣିକେରା ଆମର ବ୍ରହ୍ମଗିରି ବ୍ଲକ ସାହାଣିକେରା ଗାଁରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ଆପଣମାନେ ସମସ୍ତେ ସିଧାସଳଖ ଭିଜୁଆଲ ଦେଖନ୍ତୁ, ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଫୋକସ୍ରେ ଦେଖିବା ପାଇଁ, ମୋ ବ୍ୟାକ୍ ସାଇଡ଼୍ରେ ଯେଉଁ ଗଛଟି ଅଛି ମୋ କ୍ୟାମେରାମ୍ୟାନ୍ଙ୍କୁ ମୁଁ କହିବି ଟିକେ ଦେଖାଇବା ପାଇଁ ସିଧାସଳଖ ଦେଖାଇବା ପାଇଁ। ଏଇ ଯେଉଁ ଗଛଟି ଆପଣ ଦେଖୁଛନ୍ତି, ଏଇ ଗଛଟି ହେଉଛି ଅଙ୍ଗୁର ଗଛ। ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାରେ ଅଙ୍ଗୁର ଗଛ ଲଗାଇବା ପାଇଁ କେହି ପ୍ରାୟ ଚାଷୀ ରାଜି ନାହାନ୍ତି, କାରଣ ସେମାନେ କହୁଛନ୍ତି ଯେ ବର୍ତ୍ତମାନ ଅଙ୍ଗୁର ଖଟା ଆସୁଛି ଏବଂ ଗଛ ମଧ୍ୟ ହେଉନି। କିନ୍ତୁ ମୁଁ ସିଧାସଳଖ ଆପଣମାନଙ୍କୁ ଦେଖାଇବି, ଶୋ କରାଇବି। ବର୍ତ୍ତମାନ ଯିଏ ଅଛନ୍ତି, ଯିଏ ଗଛଟିକୁ ଯିଏ ଆଣିଛନ୍ତି, ତାର ତଦାରଖ ଯିଏ କର୍ମଚାରୀ ଯିଏ ଅଛନ୍ତି ତାଙ୍କ ଘର ଭିତରେ, ଯାହା ବି ହେଉ ତାଙ୍କ ଘର ବାପା ହୁଅନ୍ତୁ ବୋହ ହୁଅନ୍ତୁ ତାଙ୍କ ଘର ଭିତରେ ଯିଏ ବି ଗଛ ଆଣିଛନ୍ତି, ତାଙ୍କ ସହିତ ମୁଁ ସିଧାସଳଖ ଆପଣଙ୍କୁ କଥା କରାଇବି। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, କ୍ୟାମେରାମ୍ୟାନଙ୍କୁ କହିବି ଅଙ୍ଗୁର ଦେଖାଇବା ପାଇଁ। ବର୍ତ୍ତମାନ ସିଧାସଳଖ ଦେଖନ୍ତୁ, ଆମେ ସେ ଅଙ୍ଗୁର ଗଛ ପାଖରେ ସ୍ୱତନ୍ତ୍ର ଅଛୁ, ଗଛ ବି ଦେଖନ୍ତୁ, ଅଙ୍ଗୁର ବି ଦେଖନ୍ତୁ। ବିଭିନ୍ନ ପ୍ରକାର ମାଇଣ୍ଡରେ ସବୁ ମାନେ କୁ ଚିନ୍ତାଧାରା ପଶୁଛି, କିନ୍ତୁ ଆମେ ସ୍ୱତନ୍ତ୍ର ଏମିତି ଜଣେ ଚାଷୀଙ୍କ ସହିତ ଆପଣଙ୍କୁ ସାକ୍ଷାତକାର ଦେଖାଇବୁ, ସେ ଆମ ସହିତ କଥା ହେବେ। ଖୁବ୍ କମ୍ ସମୟ ଭିତରେ ମୁଁ ତାଙ୍କ ସହିତ ଆଟାଚ୍ କରାଇବି ଆପଣ। କିନ୍ତୁ ମୁଁ କ୍ୟାମେରାମ୍ୟାନ୍ କହୁଛି ଖାଲି ଅଙ୍ଗୁର ଗଛଟା ଦେଖନ୍ତୁ, କେମିତି ପେଣ୍ଠା ଧରିଛି ସେଟା ଦେଖନ୍ତୁ, ତାପରେ ମୁଁ ସିଧାସଳଖ କ୍ୟାମେରାମ୍ୟାନ୍ କହିବି। ଏବଂ ଆମର ଯିଏ ଅଛନ୍ତି ଚାଷୀ ଯିଏ ଗଛ ଆଣି ଲଗାଇଛନ୍ତି, ତାଙ୍କ ସହିତ ସିଧାସଳଖ ଆମେ କଥା ହେବା। ମୋ କ୍ୟାମେରାମ୍ୟାନ୍ଙ୍କୁ ମୁଁ କହିବି ଫୋକସ୍ କରି ସବୁ ଆଡ଼ିକି ଦେଖିବା ପାଇଁ, ଶାଢ଼ୀ ବୁଲେଇକି ସବୁ ଆଡ଼ିକି ଦେଖନ୍ତୁ, ଅଙ୍ଗୁର ଗଛଟାକୁ ସମ୍ପୂର୍ଣ୍ଣ କ୍ଲିୟର ଭାବରେ ଦେଖନ୍ତୁ। ଆମର ହେଉଛି ସାହାଣିକେରା ଗ୍ରାମ, ବ୍ଲକ ହେଉଛି ବ୍ରହ୍ମଗିରି, ଆମର ପଞ୍ଚାୟତ ହେଉଛି ବାଲିକେରା ପଛିବଳ ପଞ୍ଚାୟତ। ଆଜ୍ଞା, ମୋର ଏଇ ସାହାଣିକେରାରେ ମୁଁ ଚାହିଁଲି ଯେ ଅଙ୍ଗୁର ଗଛଟିଏ ଲଗାଇବା ପାଇଁ। ଆଜ୍ଞା, ଅନାର ଗଛ ବି ଲଗାଇଛି। ଆଜ୍ଞା, ଚାଉଳିଆ ଗଛ ବି ଲଗାଇଛି, ବହୁତ ପ୍ରକାର ଫୁଲ ଗଛ ବି ଲଗାଇଛି। ବଡ଼ ଭାଇ ଆଣିକି ସଞ୍ଜୟ ମହାପାତ୍ର, ଯିଏକି ବଗିଚା ବି କରିବାକୁ ବହୁତ ଚିନ୍ତା କରିଛନ୍ତି, ତେଣୁ ମୁଁ ଅଙ୍ଗୁର ଗଛ ଲଗାଇବା ପାଇଁ ଚାହିଁଲି। ବଡ଼ ଭାଇ ବି ସଞ୍ଜୟ ମହାପାତ୍ର କହିଲେ ଯେ ଆଉ ଭାଇ ତୁମେ ନେଇକି ଆସ ଲଗାଇବା ପାଇଁ, ତେଣୁ ବଡ଼ ଭାଇ ଲଗାଇଛନ୍ତି ଏଇଟାକୁ। ଆମେ ସର୍ବପ୍ରଥମେ ଜାଣିବାକୁ ଚାହିଁବୁ ଗଛଟି ପ୍ରକୃତରେ କିଏ ଆଣିଥିଲେ? ବଡ଼ ଭାଇ ସଞ୍ଜୟ, ବଡ଼ ଭାଇଙ୍କ ନାଁ କ'ଣ? ସଞ୍ଜୟ ମହାପାତ୍ର। କେତେ ଦିନ ହେଲା ଆପଣ ଲଗାଇଲେଣି? ସାତ ଆଠ ମାସ ହେଇଯିବ। ଆଠ ମାସ ହେଲା, ବର୍ତ୍ତମାନ ପେଣ୍ଡା ପଡ଼ିଛି, ବର୍ତ୍ତମାନ ଅଙ୍ଗୁର ବି ସ୍ୱତନ୍ତ୍ର ଆମେ ଦେଖୁଛୁ ପାଚିଛି। ଆଜ୍ଞା, ଆପଣ କହିପାରିବେ ଅଙ୍ଗୁର ମିଠା ଅଛି ନା ଖଟା ଅଛି? ବହୁତ ମିଠା। ଆଜ୍ଞା, ବହୁତ ମିଠା ଅଛି। ସେଇଟା ସବୁ ଆପଣ ଶୁଣୁଛନ୍ତି ଯେ ସାକ୍ଷାତକାର, ମୁଁ ସ୍ୱତନ୍ତ୍ର ସାକ୍ଷାତକାର ନେଉଛି। ବର୍ତ୍ତମାନ ଯିଏ ଅଙ୍ଗୁର ଗଛଟି ଲାଗିଛି, ଯେଉଁ ପିଲା ଜଣକ ଆଣିକି ଅଙ୍ଗୁର ଗଛ ଲଗାଇଛନ୍ତି, ଯିଏ ଏହାର ତଦାରଖ ଯିଏ ନେଉଛନ୍ତି, ସେ ସ୍ୱତନ୍ତ୍ର କହୁଛନ୍ତି ଯେ ବର୍ତ୍ତମାନ ମିଠା ଅଛି। ଏଇଠୁ ଆପଣ ଚିନ୍ତା କରନ୍ତୁ, ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଦେଖୁଥିବେ ବର୍ତ୍ତମାନ ଅଙ୍ଗୁର ଗଛ ଲଗାଇବା ପାଇଁ ସମସ୍ତଙ୍କର ଇଣ୍ଟରେଷ୍ଟ ରହିବା ଆବଶ୍ୟକତା ଅଛି। ଏବଂ ଆମ ପାଖରେ ଯେଉଁ ବସିଛନ୍ତି ହିତାଧିକାରୀ, ତାଙ୍କୁ ବି ମୋତେ ପଚାରିବା ତାଙ୍କର କ'ଣ ଆଗକୁ ଉଦ୍ଦେଶ୍ୟ ରହୁଛି, ସେ ଅଙ୍ଗୁର ଗଛ ପାଇଁ ଲଗାଇବା ପାଇଁ ଆଉ ଚେଷ୍ଟା ଚଲାଇବେ ନା ନାହିଁ, ଆଉ କୌଣସି ଅଲଗା କିଛି ସଂସ୍ଥା କରିବା ପାଇଁ ଚାହିଁବେ, ତାଙ୍କଠୁ ସିଧା ଥାଉଛି। ଆପଣ କ'ଣ ଭାବୁଛନ୍ତି ଏଇ ଗଛଟି ଯେତେବେଳେ ଫଳ ଧରୁଛି, ଅଙ୍ଗୁର ବି ମିଠା ଲାଗୁଛି, ଆପଣଙ୍କ କୌଣସି ଅସୁବିଧା ଅଛି କି? ଆପଣ ଅନୁମାନ କରିପାରୁଛନ୍ତି ଯେ ଠିକ୍ ଅଛି ବୋଲି ଗଛ? ତାହେଲେ ଆପଣଙ୍କର କ'ଣ ମେସେଜ୍ ରହିବ ଓଡ଼ିଶାବାସୀଙ୍କୁ, କ'ଣ ମେସେଜ୍ ଦେବେ ଆପଣ? କିଛି ଲୋକ ଭାବୁଛନ୍ତି ଯେ ଖଟା ହେଉଛି, ଗଛ ହେଉନି, ଏଇଟା କ'ଣ? ଆକ୍ଚୁଆଲି ଭାବିବାଟା ଭୁଲ, କିନ୍ତୁ ଲଗେଇଲେ ସବୁ ଜିନିଷ ମିଠା ଲାଗେ। ଆପଣ ନ ଖାଇପାରିକି ଆମେ କହିବା ମିଠା ଖଟା ବୋଲି, କିନ୍ତୁ ସବୁ ଜିନିଷ କରି ଆଣି ଥୋଇଲେ ସେଇଟା ହେଉଛି ସବୁ କଥାରେ ମିଠା ଲାଗେ। ତେଣୁ ବଡ଼ ଭାଇ ଆକୁ ଲଗେଇଛନ୍ତି, ତେଣୁ ଆଦରେ ଖତ, ଆମର ଏଇ ଗୋବର ଖତ ଦିଆହେଇଛି ଏବଂ ମରମ ଦିଆହେଇଛି, ବାଲି ଆମର ଏଇ ମାଟି ଦିଆହେଇକିରି ଏଇ ଗଛଟା ବନିଆ ହେଇଛି, ଏବଂ ଔଷଧପତ୍ର ଦିଆହେଇଛି, କିଛି ପୋକ ଫୋକ ଲାଗିବା ପାଇଁ ହେଲେ ଔଷଧ କିଛି ନାହିଁ, ଖର୍ଚ୍ଚ ବହୁତ କମ। ଯେଉଁ ଚାଷୀ ଯେଉଁ ଜଣଙ୍କ ଯେଉଁ ବୟାନ ଦେଲେ, କିଛି ସାର ଔଷଧ କିଛି ସେ ଦେଇନାହାନ୍ତି, ଦେଶୀ ଖତ ମାଧ୍ୟମରେ ସେ ଚାଷ କରିଛନ୍ତି। ଆମେ ବି ଦେଖୁଛୁ ବହୁତ ଉନ୍ନତ ଧରଣର ଗଛ ବି ହେଇଛି, ସମସ୍ତେ ଯାହାର ଜାଗା ବାଡ଼ି ଅଛି ସମସ୍ତେ ଚାଷ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ନିହାତି ପ୍ରକାର ସିଧାସଳଖ ଯାହା ଆପଣ ଶୁଣୁଥିଲେ ଆମକୁ, ଆମେ ଯାହାଙ୍କ ମାଧ୍ୟମରେ ଏ ଜାଗାରେ ଆସି ପହଞ୍ଚିଥିଲୁ, ଯାହା ଆପଣ ଶୁଣିଲେ ଉତ୍ତର ରଖିଲେ। ଏବଂ ମୁଁ ମୋ କ୍ୟାମେରାମ୍ୟାନ୍ କହିବି ଆଉ ଥରେ ସେ ଅଙ୍ଗୁର ଗଛ ପାଖକୁ ଯାଆନ୍ତୁ, ଏବଂ ଅଙ୍ଗୁରଟା ସ୍ୱତନ୍ତ୍ର ଦେଖନ୍ତୁ, ଓଡ଼ିଶାବାସୀ ସ୍ୱତନ୍ତ୍ର ଦେଖନ୍ତୁ ଅଙ୍ଗୁରଟା କେଉଁ ଟାଇପ୍ର ହେଇଛି, ଏବଂ ପେଣ୍ଠାଟାକୁ ପାଚିଲା ପେଣ୍ଠାଟାକୁ ଆପଣ କ୍ଲିୟର କରାନ୍ତୁ ଯେ ପ୍ରକୃତରେ ଅଙ୍ଗୁର ପାଚୁଛି ଏବଂ ଖାଇବା ଉପଯୋଗୀ ମଧ୍ୟ ହେଇଛି। ଏବେ ପାଚିକିରି କରିବେ ବୋଲେ ସମସ୍ତେ ଜାଣିବେ ଏଇଟା ହେଇଛି, ଅନ୍ୟମାନେ ବେକାରୀ ସମସ୍ୟା ଦୂରୀକରଣ ପାଇଁ କାମ ଦେବ ନା ଦେବନି? ନିହାତି ପ୍ରକାର ସିଧାସଳଖ ଶୁଣୁଥିଲେ, ବର୍ତ୍ତମାନ ଯାହା ନିଜର ମନ୍ତବ୍ୟ ରଖିଲେ ଆମେ ଗାଁ ଭିତରେ ସମ୍ପୂର୍ଣ୍ଣ ଉପସ୍ଥିତ ଅଛୁ। ଏବଂ ଆଉ ଜଣେ ଅଛନ୍ତି ତାଙ୍କଠୁ ନବା, ଆଉ ଜଣେ ବ୍ୟକ୍ତି ଆଇଛନ୍ତି ତାଙ୍କଠୁ ମୋତେ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେଟା ମୋ କ୍ୟାମେରାମ୍ୟାନ୍ କହିବି ଫୋକସ୍ କରିବା ପାଇଁ। ଆପଣଙ୍କ ନାଁ କ'ଣ? ସୁଷମା ମହାପାତ୍ର। କ'ଣ କହିବେ ଆପଣ? ଆମ ଘରେ ଇଏ ଚାଷଟି କରାଗଲା ନୂଆରେ, ଯେତେବେଳେ ଆମକୁ ବହୁତ ଗିଲ୍ଟି ଫିଲ୍ ହେଲା, ଆମେ କରିପାରିବୁ କି ହେଇପାରିବୁ ନ ହେଇପାରିବୁ ବୋଲି ଆମେ ଭାବିଥିଲୁ। ଯେତେବେଳେ ଇଏ ଗଛଟା ହେଲା, ବର୍ଷକ ପର୍ଯ୍ୟନ୍ତ ଆମେ ବହୁତ ଅପେକ୍ଷାରେ ରହିଲୁ।
ଫଳ ଯେତେବେଳେ ଫଳିଲାନି ଆମେ ମନ ବି ରଖିଲି ତାହେଲେ ହବୁନି କିଛି ଏ ମାଟି। ତାପରେ ଯେତେବେଳେ ପରିବର୍ତ୍ତନ ହେଲା ତା'ର କିଛି ଫଳ ଆସିଲା ତାପରେ କିଛି ଝଡ଼ିଗଲା। ତାପରେ ଆସିକିରି ଆଉ ଥରେ ସେକେଣ୍ଡ ବାର ଆସିକିରି ସେଥିରେ ଫଳ ଉତ୍ପାଦନ ହେଲା ପାଚିଲା ପରେ ବହୁତ ଖୁସି ଲାଗୁଛି ଆମକୁ। ଆମେ ବି ଖାଇବାରେ ଯେତିକି ମଜା ନାହିଁ ଆମେ ଦେଖିବାରେ ବହୁତ ମଜା ଅଛି। କ'ଣ କହିପାରେ ଲାଷ୍ଟ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ବର୍ତ୍ତମାନ ସମସ୍ତ ଆମେ ଆଗାମୀ ଗଛରେ ଏମିତି ଉତ୍ପାଦନ କରୁଛି। ସିଧାସଳଖ ଦେଖୁଛନ୍ତି, ମୁଁ ସିଧାସଳଖ ଦେଖିବାକୁ ଚାହିଁବି ଆମର ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ସାହାଣିକେରା ଗାଁରେ ଆମେ ଉପସ୍ଥିତ ଅଛୁ। ବର୍ତ୍ତମାନ ସେ ଗାଁରେ ଯେଉଁ ଅଙ୍ଗୁର ଗଛଟି ଲାଗିଥିଲା ଆମେ ସେ ଚାଷୀ ଭାଇଙ୍କର ବୟାନ ମଧ୍ୟ ନେଇସାରିଛୁ ଏବଂ ଆମ ପାଖରେ